जेते कहले भी कम गीत हो आंकरिंग हो आक्टिंग हो सब क्षेत्र रे से उच्चतर अधिकार करचंदी बा बहुत सारा सुनाम अर्जन कर सारी तांको ना होची धीरेन बारिक आउ किछि कहियार मते पढ़ी सारंठ आम पचार बुझा केमिति गीत लाइन के आसिले आउ केमिति कलाकार होबापाई बा किछि नुआ युवक मान प्रेरणा देबे सी आउ केमिति तांको कला को आगु को नेकि लोकन पाखरे गीत हो ତାଙ୍କର ନିଜେ ତାବ୍ଲା ହଉ ନିଜେ ଆକ୍ଟିଂ ହଉ ନିଜେ ଆଙ୍କରିଂ ହଉ ଏଇ ତ ହଉଛି ଜୀବନ ନା ଯେମିତି କଥାରେ ଅଛି ବାପା ମା ଡକ୍ଟର ଇଞ୍ଜିନିୟର କରିଦେବେ କିନ୍ତୁ କଳାକାର କି ଗୋଟିଏ ଗୋଟିଏ ହେଇଥାଏ କଳାକାର ସମସ୍ତେ ହେଇପାରନ୍ତିନି ଦେନ୍ ଇଏ ଭଗବାନଙ୍କ ଗଡ୍ ଗିଫ୍ଟ ଚାଲନ୍ତୁ ସାର୍ଙ୍କୁ ସ୍ୱାଗତ କରିବା ଆପଣଙ୍କୁ ନମସ୍କାର ସମସ୍ତେ ଓଡ଼ିଶା ତରଫରୁ ନମସ୍କାର ଆପଣଙ୍କ ପରିଚୟ ଦିଅନ୍ତୁ ଆଉ କେମିତି କଳା ଲାଇନ୍ ଆସିଲେ ମୋ ନାଁ ଧୀରେନ୍ ବାରିକ ଆଜ୍ଞା କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବ୍ଲକ ଦିହୁଡ଼ିପୁର ପଞ୍ଚାୟତର ଦିହୁଡ଼ିପୁର ଗାଁର ନାରାୟଣ ମାଳିକଙ୍କ ଗୋଟିଏ ପୁଅ ମୁଁ ଆଜ୍ଞା ପିଲାଦିନୁ ସଙ୍ଗୀତର ଛାପ
ଯାହା କହନ୍ତି ରକ୍ତରେ ଥିଲା। ମୋ ବାପା ହୁଅନ୍ତୁ ବା ମାମୁଁ ହୁଅନ୍ତୁ, ସତ କଥା କହିବାକୁ ଗଲେ ମୁଁ ବାପାଙ୍କର ପୁଅ ହେଲେ ବି ମାମୁଁଙ୍କ ପାଖରେ ଦେଢ଼ ବର୍ଷ ବୟସରୁ ଆଜି ପର୍ଯ୍ୟନ୍ତ ମୁଁ ମାମୁଁ ଘରେ ଅଛି। ଆଉ ପ୍ରଥମରୁ ମୋ ବାପା ଜଣେ ଆଗଧାଡ଼ିର ପାଲା ବାୟକ ଥିଲେ, ନିଜ ବାପା। ମାମୁଁ ବି ସଂକୀର୍ତ୍ତନ ବାୟକ ଥିଲେ, ତେଣୁ ପିଲାଟି ଦିନରୁ ଜନ୍ମରୁ ରକ୍ତରେ କଳା ଟିକେ ଥିଲା। ଯେତେବେଳେ ମୁଁ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି, ଆମ ଗାଁରେ ଗୋଟେ ଡ୍ରାମା ହଉଥିଲା, କାଳ୍ପନିକ ନାଟକ, ନାଟକ ନାଁ ହେଉଛି ଜନ୍ମମାଟିର ଆର୍ତ୍ତରାଗ। ସେଇଥିରେ ଯେହେତୁ ମୁଁ ଗୀତ ଗାଇପାରୁଥିଲି, ତେଣୁ ମୋତେ ଗୋଟେ ଛୋଟିଆ ରାଜକୁମାର ରୋଲ୍ ମିଳିଥିଲା କ୍ଲାସ୍ ଫୋର୍ରେ, ଚତୁର୍ଥ ଶ୍ରେଣୀରେ, 9 ବର୍ଷ 10 ବର୍ଷ ବୟସ। ମୁଁ ଗୀତ ଗାଇପାରୁଥିଲି ବୋଲି ମୋତେ ମିଳିଥିଲା, ଆଉ ସେଇଠି ମୋର ବୋଧେ ସଙ୍ଗୀତର ଆରମ୍ଭ। ମୁଁ ବହୁତ ଭଲ ବି ଗାଇଥିଲି, ଗୋଟେ ଦେଶାତ୍ମବୋଧ ଗୀତ ଥିଲା ସେ କାଳ୍ପନିକ ନାଟକରେ, ବହୁତ ଭଲ ହେଇଥିଲା, ଆକ୍ଟିଂ ବି ବହୁତ ଭଲ ହେଇଥିଲା। ଉଭୟ ସଙ୍ଗୀତ ଆଉ ଅଭିନୟ ଦୁଇଟା ଯାକ ଚତୁର୍ଥ ଶ୍ରେଣୀରୁ ଆରମ୍ଭ ହେଇଥିଲା। ଆପଣ ଯେତେବେଳେ ଲୋକଙ୍କ ଆଗକୁ ଯାଆନ୍ତି, ପରଫର୍ମାନ୍ସ ଦେଖାନ୍ତି, କେମିତି ଲାଗେ ସେ ସମୟଟା? ସେ ସମୟ ଯେଉଁ ଖୁସିଟା, ସେଇଟା ଆକ୍ଚୁଆଲି ଭାଷାରେ କହି ହେବନି। କେମିତି କହିବି, ଯେମିତି ଆମେ ଗୋଟେ ଅସମ୍ଭବ କାର୍ଯ୍ୟ ଯେମିତି ଆମ ଜୀବନ ଭିତରକୁ ହଠାତ୍ ପଶି ଆସିକିରି ସମ୍ଭବ ହେଇଯାଇଛି, ବୋଧେ ସେଇ ଖୁସି ଭଳି ସେ ପରଫର୍ମାନ୍ସ କଲାବେଳେ ସେମିତିଆ ଖୁସି ମିଳେ, ଯଦି ଦର୍ଶକଙ୍କ ସପୋର୍ଟ ମିଳେ ବା ତାଳି ମିଳେ। ହଠାତ୍ ଗୋଟେ ଆଶା କରାଯାଉନଥିବା କାମ ହଠାତ୍ ହେଇଗଲା, ଯେଉଁ ଖୁସି ତା ଦେହରୁ ବାହାରେ, ମୁଁ ଭାବୁଛି ବୋଧେ ସେ ଖୁସିଟା ସେ ତା ସହିତ ତୁଳନା କରିହେବ। ବହୁତ ଭଲ କଥା। ଆପଣଙ୍କ ପରିବାରରେ କେମିତି କ'ଣ ସପୋର୍ଟ ରହୁଛି, ଆଉ କିଛି ଅଛନ୍ତି? ପରିବାରରେ ବାପା ତ 2 ବର୍ଷ ହେଲା ଚାଲିଗଲେ, ବାପା ଅର୍ଥାତ୍ ମାମୁଁ, ଆଉ ନିଜ ବାପା 2005 ଏକ୍ସପାୟାର୍ଡ କରିଗଲେଣି। ଆଚ୍ଛା। ଆଉ ଏବେ ମୋ ଘରେ ମୋ ବୋଉ ଅଛନ୍ତି, ଆଉ ମୋ ସ୍ତ୍ରୀ, ତାପରେ ମୋର 2 ପୁଅ। ଆଜ୍ଞା। ଏଇ ଛୋଟିଆ ସଂସାରକୁ ନେଇକିରି ଆମର ଏବେ ବି ଭଜନ ସନ୍ଧ୍ୟା ସବୁଆଡ଼େ ଯାଉଛନ୍ତି। ଆଜ୍ଞା ଆଜ୍ଞା, ଖାସ କରି ବହୁତ ଭଲ କଥା। ଏବେ ଯେଉଁ ନୂଆ ପିଢ଼ି ଆସୁଛନ୍ତି ଗୀତ ଲାଇନ୍ରେ, ତ ବହୁତ ଏବେ କ୍ୟାରିୟର ହେଇଗଲାଣି, ତାଙ୍କୁ କ'ଣ ମେସେଜ ଦେବେ? ତାଙ୍କୁ ମୋର ମେସେଜ ଏଇଆ ଯାଇଛି, ଗୀତ ଯେଉଁ ଗୋଟେ ନୂଆ ପିଲା ଶିଖୁଛି, କାରଣ ଗୀତ ସାଧନା ଦରକାର, ଆପଣ ଜାଣିଥିବେ ଅଳଙ୍କାର ପ୍ରାକ୍ଟିସ, କିନ୍ତୁ ଏବେକାର ନୂଆ ପିଢ଼ି ମାନେ ଆସୁଛନ୍ତି, ମାସେକରେ କେମିତି ଉଚ୍ଚତର ଅଧିକ ସେଟା ତ ହେଇପାରିବେ, କ'ଣ କହିବେ? ବହୁତ ସୁନ୍ଦର କଥା କହିଲେ। ମୁଁ ଯେତିକି ସଙ୍ଗୀତକୁ ବୁଝିଛି, ଯେତିକି କଳାକୁ ମୁଁ ଜାଣିଛି, ସାଧନା ବିନା କଳାର ସ୍ଥିତି ହିଁ ନାହିଁ। ଆଜ୍ଞା। ଇଏ ଯେଉଁ ମାସେକରେ ଗୋଟେ ଯୋଡ଼େ ଭଜନ ଶିଖିକିରି ଆମେ ମଞ୍ଚରେ ଯାଇ ଗାଇଦେବା, ସମ୍ପୂର୍ଣ୍ଣ ଭୁଲ କଥା। ମୁଁ ବର୍ତ୍ତମାନ ଯାହାଙ୍କଠୁ ତବଲା ଶିଖୁଛି ଟିକେ ଟିକେ, ସେ ହେଉଛନ୍ତି ମୋର ସାଙ୍ଗ, ପ୍ଲସ୍ ତାଙ୍କ ମୋ ସହିତ ସେ ପ୍ରୋଗ୍ରାମ୍ କରନ୍ତି, ମୁଁ ତାଙ୍କ ସହିତ ପ୍ରୋଗ୍ରାମ୍ କରେ, ରାଜୁ ଭାଇ ବୋଲି ଡାକେ, ରାଜେନ୍ଦ୍ର ଦାସ ଏଇଠି ନିକଟ ବିଡ଼ିଏରେ ରହୁଛନ୍ତି। ତାଙ୍କର ସବୁବେଳେ ଗୋଟିଏ କଥା, ଯଦି ସଙ୍ଗୀତକୁ ଏତେ ଶସ୍ତା ଭାବନି, ସଙ୍ଗୀତ ଯଦି କରିବାକୁ ଇଚ୍ଛା, ସାଧନା କରିବାର ପଣ ନେଇ ସଙ୍ଗୀତରେ ପଶ, ଆଉ ଭଲ ଭାବରେ ସାଧନା କରି ତାପରେ ମଞ୍ଚରେ ଆସ, ଯୋଉଠି ଆସ, କିଛି ଅସୁବିଧା ନାହିଁ। ସାଧନା ଏକାନ୍ତ ଜରୁରୀ, ବିନା ସାଧନାରେ ସଙ୍ଗୀତର ସ୍ଥିତି କିଛି ନାହିଁ। ଆଜ୍ଞା। ତ ବହୁତ ଭଲ କଥା ସାର୍ କହିଛନ୍ତି, କାରଣ ସାଧନା ହିଁ ମଣିଷକୁ ପେହଚାନ ବନେଇଥାଏ ବା ସେ ଆଗକୁ ଯିବା ପାଇଁ, କିନ୍ତୁ ଗୋଟେ ଜିନିଷ ମୁଁ କହିଥାଏ, ଦେନ୍ ମ୍ୟାଜିକ୍ ଆମ ଭିତରେ ଥାଏ, ଆମେ ସେଟା କେତେ କ୍ରିଏଟ୍ କରୁଛେ, ତ ସାଧନା ଏମିତି କର, ଦେନ୍ ସେ ସାଧନା ଆପଣଙ୍କର କୋଳାହଳ ସୃଷ୍ଟି କର। କେବେ ଆଶାରେ ଯାଉନି, ସବୁବେଳ ପାଇଁ ନିଜ ଉପରେ ଆଉ ନିଜ କର୍ମ ଉପରେ ବିଶ୍ୱାସ ଦେନ୍ ରଖ। ଆଗକୁ ଆଉ କିଛି ପଚାରିବା ସାର୍ଙ୍କ ମୁହଁରୁ ପଦେ ଦିପଦ, ତ ଦେନ୍ ଗୀତ ହିଁ ଶୁଣିବା। ଆଚ୍ଛା ସାର୍, ଆମେ ତ କଥା ହେଲୁ, ତାର ଭିତରେ ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ ଗୋଟେ ଗୀତ ଆପଣଙ୍କର ହେଇଯାଉ। ଆଜ୍ଞା ଆଜ୍ଞା, ଠିକ୍ ଅଛି ଠିକ୍ ଅଛି, ନିଶ୍ଚିତ। କୋଠ ଭୋଗ ଖିଆ ମୋ ଚକା ଖିଆ, କୋଠ ହେ ପହଡ଼ ଭାଙ୍ଗି, କଣ୍ଡା ପଡ଼ି ହରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗେ, ହେବାକୁ ଚନ୍ଦନ ଲାଗେ, କୋଠ ଭୋଗ ଖିଆ ତୁଳସୀର
ভাগিনী দেবদাসী বড় সিংহারকু বুড়া সিংহারিগে উভা হইলেনিয়া সি মণিমা মণিমা ডাক পড়ুছি সমুদর সন লাগি হেবাকু চন্দন লাগি কোঠ ভোগ খিয়া পচ কাখিয়া উঠ হে মানে সত কথা কে সমস্ত ফ্যান মু সমস্ত গীত প্রায় ভাল লাগে বিশেষ করে সুভাষ দাস স্বর্গত ভজন সম্রাট ভিকারি বল তাঁক ভজন বেশি পছন্দ করে আসি গায়ে বি বাণীকণ্ঠ নিমাই হরিচন্দ তাঁক ভজন বি বহুত ভাল লাগে এমনি দেখলে প্রায় সমস্ত ভজন গায়ে খাস করে এই মান ভজন টিকে বেশি ভাল লাগে আচ্ছা বহুত ভাল কথা স্যার কহিবার কথা আর স্যার কোন আপনার দর্শক মানুষ এটি কহিবি যেমন আমি প্রথম আলোচনা করুলে আমার চারি কোটি লোক বোধে অনেক চারি কোটি লোক ভিতর সমস্ত কলাকার নুহতি বা হবার সম্ভাবনা বি না কলাকার বা কলা ভগবান স্পেসিফিক কিছু লোক স্পেসিফিক আ কেই কেই বি তাকু মত দিয়ন্তি যে মানে কলাকার সেমানকর সেমানে ঈশ্বরঙ্কর কিছু কিছু অংশ নেইকি বোধে এ দুনিয়াকু আসি থান্তি তবে যাহা বি হউ কলাকু আপন পেশা করন্তু নিশা করন্তু প্রথমে গোটে ভালো মনুষ্য হন্তু আউ কলাকু ঠিক ভাবরে চিহ্নন্তু আউ কলা সহিত ঠিক ভাবরে সম্পর্ক জোড়ন্তু তারপরে পারফরমান্স করন্তু নিশ্চিত ভাবরে আগুকু বড়িবে এতিরে এই কথা অস্বীকার করি হব তিনি মাত্র সন্দেহ না এই কথা তো বহুত ভালো কথা স্যার কইছেন আগু কা কিছু পছেন হাসিতিলি কালিয়া তো দরশন পাইরে তোতে ছাড়ি দিবা কুম মন বড়ু নাহি রে তোতে ছাড়ি যিবা কুম মন বড়ু নাহি রে আসিতিলি কালিয়া তো দরশন পাই রে তোতে ছাড়ি যিবা কুম মন বড়ু নাহি রে সারা জীবন শান্তি দেখিলি তোর উপরে সারা ভুবনর কান্তি লভিলি তো মন্দিরে সারা ভুবনর কান্তি দেখিলি তোর উপরে সারা ভুবনর শান্তি লভিলি তো মন্দিরে আনন্দে হেবি আনন্দে হেবি গানা তোর গীতি গাই রে তোতে ছাড়ি যিবা কুম মন বড়ু নাহি রে তোতে ছাড়ি যিবা কুম মন বড়ু নাহি রে মন বড়ু নাহি রে মন বড়ু নাহি রে অতি সুন্দর গীত স্যার গাইলে মো পাখে যে অনেক জড়ে যুবপতি বা জনে যুব সমাজসেবী সবুতি যে কি সোশ্যাল মিডিয়ার যে হিরো সবু সহযোগ গরিব মানক দুঃখ রুমকি সবু ক্ষেত্রে সে ঠিয়া হুয়ন্তি তো তাঁক পাখে সারে অছন্তি তাঁক সহিত আমি কথা হওয়া চালন্তু নমস্কার আপনাদের কম কহিবে সারঙ্ক বিষয়ে গীত কেমতি লাগিলা কম কহিবাকু চাই দেখন্তু
ଧୀରେନ୍ ବାବୁଙ୍କୁ ମୁଁ ଛୋଟବେଳୁ ଜାଣିଛି। ଯେତେବେଳେ ମୁଁ ପ୍ରଥମ ଦ୍ୱିତୀୟରେ ବିଶ୍ୱଭାରତୀ ସ୍କୁଲ ଯାଉଥିଲି ମାମା ସହିତ ବାପା ସହିତ ବାବା ସହିତ ସାଙ୍ଗମାନଙ୍କ ସହିତ, ସେତେବେଳଠୁ ସିଏ ଚୁଟି କାଟନ୍ତି। ମୁଁ ମୋ ଚୁଟି ସେ ଆମ ମୋତେ ଆମ ଭାଇକୁ ସମସ୍ତେ କଲେନି, ବହୁତ ପିଲା ତାଙ୍କ ପାଖରେ ଚୁଟି କାଟନ୍ତି। ସିଏ ଆମର ଜଣେ ଆଇଡ଼ିଆଲ, ଆମର ଜଣେ ଆଦର୍ଶ, ଜଣେ ତାଙ୍କର ଆମେ ସବୁବେଳେ ଅଙ୍କଲ ବୋଲି ଡାକୁ ଏବଂ ତାଙ୍କୁ ଆମେ ସବୁବେଳେ ସବୁ କଥା ପଚାରୁ। ଆମ ଯେଉଁ ପଦ୍ଧତି ଯେଉଁ କରିଛି ମୁଁ ତା ସଭାପତି, ତାଙ୍କୁ ଆଜି ନଯିବେ ସେମାନେ ମଧ୍ୟ ସମାଜର ମୁଖ୍ୟ ସାମିଲ ହେବେ, ସେମାନେ ମଧ୍ୟ ଲୋକ ଜାଣିବେ, ସେମାନେ ରିକଗ୍ନାଇଜ୍ ମିଳିବ, ସେମାନେ ମଧ୍ୟ ପ୍ରତିଷ୍ଠିତ ହେବେ। ଯେଉଁ ପ୍ରୟାସ କରିବି ଧନ୍ୟବାଦ ଦେଉଛି ଏବଂ ବିଶେଷ କରି ମୋ ସାନ ଭାଇ ଶ୍ରଦ୍ଧା ସାନ ଭାଇ ପ୍ରଣୟ ଯିଏର ଗୁରୁଦାୟିତ୍ୱ ନିଭାଉଛନ୍ତି ତାଙ୍କୁ ଆନ୍ତରିକ ଧନ୍ୟବାଦ ଦେଉ। ତାଙ୍କର ପ୍ରୟାସ ଆଗକୁ ଜାରି ହେଉ, ମାନଙ୍କୁ ସଫଳ କରନ୍ତୁ। ସେ ଜଣେ ଯୁବ ପ୍ରତିଭା, ଏତେ ଅଳ୍ପ ବୟସରୁ ମାତ୍ର 22 ବର୍ଷରୁ ଏତେ ଭଲ ସାମ୍ବାଦିକ ସହିତ ଜଣେ ସୁବକ୍ତା ଏବଂ ଯେଉଁଭଳି ଭାବରେ ସେ ତାଙ୍କର ଆଙ୍କରିଂ ଶୈଳୀ ମୁଁ ଦେଖୁଛି, ମୁଁ ନିଶ୍ଚୟ ପ୍ରଭାବିତ ହେଉଛି। ଏବଂ ସେ ଓଡ଼ିଆ ସାହିତ୍ୟ ବିଭାଗରେ ମୋର ଛାତ୍ର ନ ହୋଇକି ସାହିତ୍ୟ ପ୍ରତି ତାଙ୍କର ଯେଉଁ ଆଗ୍ରହ ଆଉ ତାଙ୍କର ଯେଉଁ କହିବାର ଯେଉଁ ଷ୍ଟାଇଲ, ତା ନିଶ୍ଚୟ ସମସ୍ତଙ୍କୁ ପ୍ରେରଣା କରୁଥିବ। ଏବଂ ମୁଁ ଅନୁରୋଧ କରୁଛି ଆପଣମାନେ ମଧ୍ୟ ଯେଉଁ ୟୁଟ୍ୟୁବରେ ପଢୁଛି, ଫେସବୁକରେ ପଢୁଛି, ଆପଣ ଲାଇକ୍ କମେଣ୍ଟ ସେୟାର କରନ୍ତୁ ଏବଂ ତାର ଦର୍ଶକ ତା ଆଦୃତ ରଖନ୍ତୁ। ଆଚ୍ଛା ସାର୍, ଆପଣଙ୍କୁ ଗୋଟେ କଥା, ଆପଣ ତ ଅନେକ ଆୱାର୍ଡ ପାଇଥିବେ। ମଣିଷ ଜୀବନରେ ଆୱାର୍ଡ କିଛି ମହତ୍ତ୍ୱ ନଥାଏ, ମଣିଷର ବ୍ୟବହାର ଠାରୁ ବଡ଼ ଆୱାର୍ଡ ନଥାଏ, କ'ଣ କହିବେ ଆୱାର୍ଡ ବିଷୟରେ? ଆୱାର୍ଡ ତ ବହୁତ ମିଳିଛି, ସରକାରୀ ତରଫରୁ, ବେସରକାରୀ ମଧ୍ୟ ମିଳିଛି। ତେବେ ଯେଉଁ କଥା କହିଲେ ଆପଣ ସେଇଟା ହେଉଛି 100% ଠିକ୍। ଆୱାର୍ଡଟା କିଛି ବଡ଼ ନୁହେଁ, ଆଜ୍ଞା, ଲୋକଙ୍କ ଭଲ ପାଇବା ମୁଁ ଭାବୁଛି ସେଇ ବୋଧେ ସବୁଠୁ ବଡ଼ ଆୱାର୍ଡ। ଆଉ ଆମେ ତ ମୁଖ୍ୟତଃ ମଞ୍ଚ କଳାକାର କହିଲେ ଅତ୍ୟୁକ୍ତି ହେବନି, ମଞ୍ଚରେ ଥିଲାବେଳେ ଲୋକମାନଙ୍କର ଯେଉଁ ଭଲ ପାଇବା, ଯେଉଁ ସହଯୋଗ ବା ତାଳି ମାରିବା, ଉତ୍ସାହିତ କରିବା, ତାଠୁ ଆଉ ଆୱାର୍ଡ କ'ଣ ବେଶୀ ବଡ଼ ହେବ? ଆଜ୍ଞା ଆଜ୍ଞା, ତ ବହୁତ ଭଲ କଥା। ଆମ ସହିତ ସାର୍ ଥିଲେ, ସେମିତି ତାଙ୍କ ଜର୍ନି ଆଗକୁ ନିଅନ୍ତୁ, ସେଇ ଜଗନ୍ନାଥ ନାଁ ନେଇ ସେ ତାଙ୍କର ଗୀତ ପରିବେଷଣ କରନ୍ତୁ। ସାର୍, ଏବେ କେଉଁ ଭଜନ ସନ୍ଧ୍ୟାରେ ଆପଣ କାମ କରୁଛନ୍ତି? ମୁଁ ଆମ ଓଡ଼ିଶାରେ ତ କହିହେବନି, ଭୁବନେଶ୍ୱରରେ ବୋଧେ ସବୁ ଭଜନ ଟିମ୍ ସହିତ କାମ କରିଛି, ଆଉ ବଡ଼ ବଡ଼ କଳାକାର ଯେମିତି ସୁବାସ ଦାସଙ୍କ ସହିତ, ସ୍ୱର୍ଗତ ଅରବିନ୍ଦ ମୁଦୁଲି, ଦିବାକର ମହାନ୍ତି, ସୌରଭ ନାୟକ, ଶାନ୍ତିଲତା ବାରିକ, ଶୈଳଭା ମହାପାତ୍ର, ପମ୍ମି ମ୍ୟାଡ଼ାମ, ତପୁ ମିଶ୍ର, ସମସ୍ତଙ୍କ ସହିତ, ବଡ଼ ବଡ଼ ଆର୍ଟିଷ୍ଟଙ୍କ ସହିତ କାମ କରିଛି। ତ ବହୁତ ଭଲ କଥା, ଏମିତି ତାଙ୍କ ଜର୍ନି ଆଗକୁ ନେଇ ଚାଲନ୍ତୁ, ଏମିତି ସେ ଗୀତ ଗାଇକି ଲୋକଙ୍କୁ ଉତ୍ସାହିତ କରନ୍ତୁ ବା ଲୋକଙ୍କୁ ତାଙ୍କ ମନ ଜିଣି ନିଅନ୍ତୁ। କଳା ହିଁ ହେଇଥାଏ ମଣିଷକୁ କିଛି ସମୟ ପାଇଁ ଦୂରେଇ ଦେଇଥାଏ, ଆଉ କିଛି ସମୟ ପାଇଁ ଭଗବାନଙ୍କ ସହିତ ମିଶେଇ ଦେଇଥାଏ। ଏଇ ମୁହୂର୍ତ୍ତଟା ଆମ ଓଡ଼ିଶା ଆଉ ପ୍ରଭୁ ଜଗନ୍ନାଥଙ୍କ ନାଁରେ ଆମ ଓଡ଼ିଆ ହେଉଛି ମହାନ, ଆମ ଓଡ଼ିଶାର କଳାକାର ଯେତେ କହିଲେ ବି ବହୁତ ମହାନ ସେମାନେ। ଯାହା ହଉ, ଆମ ସହିତ ସାର୍ ଥିଲେ, ପୁଣି ଥରେ ନେକ୍ସଟ ଜାଗାରେ। ତ ଲାଷ୍ଟ ଯିବା ପୂର୍ବରୁ ଆଉ ଗୋଟେ କଥା କହୁଛି, ସବୁବେଳ ପାଇଁ ବାପା ମାଆଙ୍କୁ ରେସ୍ପେକ୍ଟ କରନ୍ତୁ। ବାପା ମାଆଙ୍କୁ ହେଉଛନ୍ତି 33 କୋଟି ଦେବତାର ବହୁତ ବଡ଼, ନିଜ କର୍ମ ଆଉ ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ସବୁବେଳ ପାଇଁ ପହଚାନ ଦିଅନ୍ତୁ। ମୁଁ ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ଅତି ଦେଖା ବି ରହୁଛି। ନମସ୍କାର, ଆପଣଙ୍କୁ ବି ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।